ସୁନ୍ଦର କାଣ୍ଡ ଚରିତ ଶୁଣ ପ୍ରାଣ ସହି ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି ଲଙ୍କାକୁ କେ ଯିବ ବୋଲି ଭାବନା କରନ୍ତି ହନୁମନ୍ତ କହି ଯେ ଅଙ୍ଗଦ ଆଗର ଲଙ୍କାପୁର ଯିବି ମୁଁ ହିଁ ମୋତେ ଆଜ୍ଞା କର ଶୁଣିକରି କହି ଯେ ବାଳିର କୁମର ଯାଅ ବାବୁ ଲଙ୍କାପୁର ରାମ କାର୍ଯ୍ୟ କର ତତକ୍ଷଣେ ବାହାର ହୋଇଲା ହନୁମାନ ଶ୍ରୀରାମ ସୁମରି ହନୁ କଲା କଗମନ ସହସ୍ରେ ଯୋଜନ ତାର କାୟା ବଢ଼ାଇଲା ଆକାଶ ମାର୍ଗକୁ ହନୁମାନ ଉଡ଼ିଗଲା ଦେଖି ତାକୁ ନାଗ ମାତା ପଥ ଓଗାଳିଲା ତିନି ଶସ୍ର ଯୋଜନ ଯେ କାୟା ବଢ଼ାଇଲା ତାହା ଦେଖି ହନୁମାନ ମନେ ବିଚାରିଲା ଚାରି ଶସ୍ର ଯୋଜନ ଯେ କାୟା ବିସ୍ତାରିଲା ବୋଲେ ସଦାଶିବ ତାହା ଦେଖି ନାଗ ମାତ ପଥ ଛାଡ଼ି ଦେଲା ତାକୁ ଚଳେ ହନୁମନ୍ତ ଏଠୁ ଅନ୍ତେ କିଛି ପଥ ତହୁଁ ଗଲା ବାହି ରାହୁ ମାତା ଆସି ତାକୁ ଆଗେ ଓଗାଳଇ ପ୍ରଚଣ୍ଡ ମୂରତି ଧରି ହନୁକୁ ଗିଳିଲା ଶ୍ରୀରାମ ସୁମରି ହନୁ ପେଟ ତା ଚିରିଲା ପ୍ରାଣ ଛାଡ଼ି ସମୁଦ୍ରରେ ପଡ଼ିଲା କଜାଇ ସେଠାବରୁ ହନୁମନ୍ତ ବିକ୍ରମୀଣ ଯାଇ ପ୍ରବେଶ ହୋଇଲେ ଶ୍ରମ ପାଇ ହନୁ ବୀର ତହିଁ ବିଶ୍ରାମିଲେ ସନ୍ଧ୍ୟା କାଳେ ହନୁ ବୀର ଲଙ୍କାରେ ପଶିଲା ଦେଖି ତାକୁ ଲଙ୍କ ଦେବୀ ବଚନ ପୁଛିଲା କାହିଁ ର ବାନର ତୁରେ କି ଅର୍ଥେ ପଳାଉ ଆଜ ତୋତେ ଖାଇବି ସଂଶୟ ନାହିଁ ଆଉ ସଦାଶିବ ବୋଲେ ଶୁଣି ହନୁ କୋପ କଲା ବଜ୍ର ସମ କରି ତାକୁ ବିଧାଏ ମାଇଲା ଭୟ ପାଇ ଲଙ୍କ ଦେବୀ କହି ବଚନ ମୋହର ବଚନ ତୁମ୍ଭେ ଶୁଣ ହନୁମାନ ଜହିଁକି ଆସିଛ ତୁମ୍ଭେ କାର୍ଯ୍ୟ ସିଦ୍ଧି କର ମୋତେ ଏହା କହିଛନ୍ତି ପୂର୍ବେ ବେଦବର ରାବଣ କୁମାରୀ ତାର ବଂଶ କର ନାଶ ଆଜ ହୁଁ ଜାଣିଲି ସିରିଗଲା ଲଙ୍କା ଦେଶ ଏହା ଶୁଣି ହନୁମନ୍ତ ତହୁଁ ଚଳିଗଲା ଲଙ୍କା ଗଡ଼େ ପଶି ଘରେ ଘରେ ସେ ଖୋଜିଲା କର୍ଣ୍ଣ ମନ୍ଦିର ଯେ ଇନ୍ଦ୍ରଜିତ ପୁର ସମସ୍ତ ଖୋଜିଣ ଗଲା ରାଜା ସିଂହ ଦ୍ୱାର କାହିଁ ଖୋଜି ନ ପାଇଲା ଜନକ ନନ୍ଦିନୀ ରାବଣ ନଗରେ ଯାଇ ପଶିଲା ପାବନି ଦେଖିଲା ସେ ପୁର ଦିଶେ ଅତି ସ୍ୱଭାବନ ମନେ ମନେ ପ୍ରଶଂସା କରଇ ହନୁମାନ ଧନ୍ୟ ଧନ୍ୟ ରାବଣରେ ଏ ସୁଖ ଛାଡ଼ିଲୁ ଶ୍ରୀରାମ ଘରଣୀ ହରି ସମ୍ପଦ ସାରିଲୁ ତହୁଁ ଯାଇ ରାବଣ ଶୟନ ଠାରେ ମିଳି ସଦାଶିବ କହେ ରାମ ଚରଣକୁ ଭାଳି
ଦେଖିଲା ରାବଣ ପୁର ଅତି ସ୍ୱଭାବନ ସୁବର୍ଣ୍ଣ ନିର୍ମିତ ଯେ ହୋଇଛି ଅନୁପମ ହନୁମନ୍ତ ହେ ପ୍ରଶଂସା କରଇ ସେ ବହୁ ପ୍ରବେଶ ହୋଇଲା ହନୁ ଅଶୋକ କାନନେ ତାଙ୍କ
ଦେଖିଲା ସେ ବନସ୍ତ ନନ୍ଦନ ବନ ଜିଣି ଫଳ ପୁଷ୍ପ ଭରେ ତରୁ ଲୋଟନ୍ତି ଧରଣୀ ବସିଣ ଅଛନ୍ତି ତହିଁ ଜନକ ନନ୍ଦିନୀ ଚଉପାସେ ବେଢ଼ିଣ ଅଛନ୍ତି ରାକ୍ଷସୁଣି ଦକ୍ଷିଣ ଭ୍ରମର ରୂପ ଧରଇ ବହନ ଦୁଃଖ ଡାଳେ ବସିଲା ଯେ ପବନ ନନ୍ଦନ ଜାନକୀଙ୍କୁ ଦେଖି ହନୁ ଆନନ୍ଦ ହୋଇଲା ବୈଶ୍ୟ ସଦାଶିବ ଏହା ଗୀତରେ କହିଲା ଘୋର ଗର୍ଜନ କରିଣ ଡରାନ୍ତି ସୀତାଙ୍କୁ ଦକ୍ଷିଣ ବିଷାଦ ବଡ଼ ଲାଗିଲା ହନୁକୁ ବ୍ରହ୍ମାଣ୍ଡନାଥଙ୍କ ଏ ଯେ ଅଟନ୍ତି ଘରଣୀ ଏହାଙ୍କ କରମେ ବିହି ଲେଖିଥିଲା ପୁଣି ଏମନ୍ତ ସମୟେ ଆସି ମିଳିଲା ରାବଣ ଦକ୍ଷିଣ ଜାନକୀ ପତି ବସିଲେ ବଦନ ସଦାଶିବ କହ ଇସି ତାଙ୍କୁ ଚାହିଁ କରି କୋମଳ ବଚନ ଯେ କହି ଦଶଶିରୀ କାହିଁକି ସୁନ୍ଦରୀ ମୋହ ଠାରେ କରୁ ମାନ ଫେଡ଼ି କରି କହ ମୋତେ ଅମୃତ ବଚନ ଜତିର ଭାରିଜା ହୋଇ ବୁଲୁଥିଲୁ ବନ ଏ ଲଙ୍କା ସମ୍ପଦେ ତୋର ନରମୟ ମନ ଦଶ ମାସ ହୋଇଲା ଆଣିଲି ତୋତେ ହରି ଏତେ ମୋତେ ତୋତେ ଭୋଗ ନ ପାରିଲି କରି ଉଠ ରାମା ବର ମୋର ସଙ୍ଗେ ପ୍ରୀତି କର ମନ୍ଦୋଦରୀ ଦାସୀ ହୋଇ ରହିବ ତୋହର ସଖୀ ଆଗ ଜାଣୁ ନାହୁଁ ମୋତେ ଦେବାସୁର ନରେ ଖଟୁଥାନ୍ତି ପାଦ ଗତେ ମନେ ବିଚାରୁ କି ରାମ ସତେ ଯେ ଆସିବେ ମୋତେ ମାରି କରି ତୋତେ ଏଠୁ ଘେନି ଯିବେ ଏ ବିଚାର ମନୁ ଛାଡ଼ ଜନକ ନନ୍ଦିନୀ ଦିନ ସଦାଶିବ କହେ ଗୀତରେ ଯେ ଭଣୀ ଯହୁଁ ଏହା କହିଲା ସେ ଲଙ୍କା ଅଧିପତି ଦକ୍ଷିଣ ସେ ରାକ୍ଷ ଶୁଣି ସୀତାଙ୍କୁ ଡରାନ୍ତି କେବଳ ଇ ତୋତେ ଗମାରିବୁ ଆଗ ସୀତା କାହିଁ ପାଇଁ ରାବଣର ନୋହୁଛୁ ବନିତା ରାବଣର ତୁହି ଯେବେ ଘରଣୀ ହୋଇବୁ ଅନେକ ସମ୍ପଦ ଏଠି ଭୋଗ ଯେ କରିବୁ ବୋଲେ ସଦାଶିବ ଏହା ଶୁଣି ରାମ ରାଣୀ ଶୋକ ଭରେ ନୟନରୁ ବହେ ଅଶ୍ରୁ ପାଣି ସତେ ଶ୍ରୀମୁ
ଆସିଗଲି ଶୋକ ପଥେ ଏହା କରମେ ଥିଲା ଅସୁରୀଙ୍କ ସଙ୍ଗେ ଦିନ ଗଲା ଅସୁର ଅଟନ୍ତି ଘରଣୀ।
କେତେ ମନରେ ପାଞ୍ଚିଣ ବୀର ହନୁମାନ, ସର୍ବରୂପ ଧରି ବୀର ଚଳିଲା ବହନ, ସୁରବତୀ ନଦୀ ତୀରେ ପ୍ରବେଶ ହୋଇଲା, ଶିଂସପା ବୃକ୍ଷ ଉପରେ ଯାଇଣ ବସିଲା, ବୃକ୍ଷ ପରେ ଥାଇ ହନୁମନେ ବିଚାରଇ, କେମନ୍ତ ପ୍ରକାରେ ଯେ ସନ୍ଦେଶ ଦେବୀ ମୁହିଁ, ରାବଣ ଦୂତ ବୋଲିଣ ମନେ ବିଚାରିବେ, କ୍ରୋଧ ଭର ହୋଇନି କି ମୋତେ ସାପ ଦେବେ, କ୍ରୋଧ ଉପୁଜିବା ଦେଖି ନିଶ୍ଚୟ ଜାଣିବି, ଶୀତରେ ମୁଦ୍ରିକା ଦେଇ ଶରଣ ପଶିବି, ଏତେକ ମନରେ ପାଞ୍ଚି ସ୍ଥିର କଲା ମନ, ଶ୍ରୀରାମ ଲକ୍ଷ୍ମଣ କୀର୍ତ୍ତି କହେ ହନୁମାନ, ଅଯୋଧ୍ୟା ଦେଶ ନୃପତି ଅଟେ ଦଶରଥ, ତିନି ରାଣୀ ଠାରୁ ଜାତ ହେଲେ ଚାରି ଭ୍ରାତ, କୈକେୟୀ ବଚନେ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ପେଶିଲେ, ପଞ୍ଚବଟୀ ବନରେ ଘରଣୀ ହରାଇଲେ, ପକ୍ଷୀ ଜଟା ମୁଖରୁ ଯେ ବାରତା ପାଇଲେ, କହୁଁ ଯାଇ ଋଷ୍ୟ ମୁକ ପର୍ବତେ ମିଳିଲେ, ବାଳି ଭୟେ ସୁଗ୍ରୀବ ଯେ ତହି ଲୁଚିଥିଲେ, ରାମଙ୍କୁ ଦେଖିଣ ସୁଗ୍ରୀ ରତ୍ନ ଚୁଡ଼ି ଦେଲେ, ଚୁଡ଼ି ଦେଖି ଶ୍ରୀରାମ ଯେ ମୈତ୍ର ହୋଇଲେ, ବାଳିକି ମାରି ସୁଗ୍ରୀକି ରାଜ୍ୟ ଭାର ଦେଲେ, ବନର ଭଲ୍ଲୁକ ବଳ ସଙ୍ଗତେ ଘେନିଲେ, ମାଲ୍ୟବନ୍ତ ଗିରିରେ ଅଛନ୍ତି ବେନି ଭାଇ, ଚାରିଦିଗକୁ ଶ୍ରୀରାମ ଦୂତ ବର ଗାଈ, ଦକ୍ଷିଣ ଦିଗକୁ ଯେ ଅଇଲେ ଆଠ ବୀର, ସମ୍ପାଦିକୁ ଭେଟିଲୁ ଯେ ସିନ୍ଧୁର କୂଳର, ଆମଙ୍କୁ ଓଗାଳି ସେ ଯେ ବାରତା କହିଲା, ଲଙ୍କାର ରାବଣ ସୀତା ହରି ଘେନି ଗଲା, ସମୁଦ୍ର ଡେଇଣ ମାତ ଏଥକୁ ଅଇଲି, ବୋଲେ ସଦା ଶିବ ଭାଗ୍ୟେ ତୁମ୍ଭଙ୍କୁ ଭେଟିଲି, ଶୁଣାଇଲା ମୋତେ ରାମ ନାମ।
ଭୂତ ଏ ବଚନ ଶୁଣି ହନୁ ଓହ୍ଲାଇ ଅଇଲା କର ପତ୍ର ଯୋଡ଼ି ସୀତା ଚରଣେ ପଡ଼ିଲା ବୋଲଇ ଗୋ ମାତ ମୁଁ ଯେ ଶ୍ରୀରାମଙ୍କ ଦୂତ ପବନ ପୁତ୍ର ମୁହିଁ ଯେ ନାମ ହନୁମନ୍ତ ସୁଗ୍ରୀ ସଙ୍ଗେ ମିତ୍ର ହୋଇ ରାମ ବାଳି ମାରି ମାଲ୍ୟବନ୍ତ ପର୍ବତରେ ଛନ୍ତି ବିଜେ କରି ବନଗିରି ପୁରୀ ଚଉଦିଗେ ଦୂତ ପେଶି ଛନ୍ତି ଚାପ ଧାରି ଶ୍ରୀରାମଙ୍କ ପ୍ରସାଦେ ମୁଁ ଏତିକି ଅଇଲି ଲଙ୍କାଗଡ଼ ଖୋଜି ଆପଣଙ୍କୁ ମୁଁ ଭେଟିଲି ଦିଅ ମୋତେ ସନ୍ଦେଶ ମୁଁ ଶିବ ବୈଶ୍ୟ ଏହା ଶୁଣି ଜାନକି ଯେ କହନ୍ତି ବଚନ ଯେବେ ତୁ ଶ୍ରୀରାମ ଦାସ ଅଟୁ ହନୁମାନ ଗୁପ୍ତ ସନ୍ଦେଶ କିଛି କହିଛନ୍ତି କହ କର୍ମେ ଶୁଣି ନାଶ ଯାଉ ଏ ମୋର ସନ୍ଦେଶ ଶୀଳ ମୁହିଁ ଚିତ୍ରକୁଟେ କାକ ପକ୍ଷୀ ସ୍ତନଘାତ କଲା ଏ ଦୋଷରୁ କାକଙ୍କର ଚକ୍ଷୁଟେରା ହେଲା ଗେରୁ ଚିତା ଶ୍ରୀରାମ ସନ୍ଦେଶ ଯେ କହିଲେ ସମ୍ପ୍ରତେ ନ ଗଲେ ଏହା କହିବୁ ସଂଶୟ ଫିଟିଲା ଶ୍ରୀରାମ ଲକ୍ଷ୍ମଣ ଦୁର୍ବଳ ତ ନହିଛନ୍ତି ପ୍ରଭୁ ରଘୁପତି ଅଧୈର୍ଯ୍ୟ ହେଲେ ଲକ୍ଷ୍ମଣ ବୁଝାଇ କହନ୍ତି ସତେ ମୋତେ ଏଥୁ ନେବେ ଶ୍ରୀରାମ ଲକ୍ଷ୍ମଣ
सकनी कि देखी मु प्रभु बदन बिनिमा श्रावण जाई कंट करी श्रीराम को न देखिले पकाइब मारी प्राण थाऊ श्रीराम लक्ष्मण बेगे आण एते कही मथा मणि देले कबहन मोते एहा श्वशुर जे विभा काले देले संप्रते जीवे श्रीराम ए मणि देखिले बोले सदाशिव एहा राम को कहिब बहन करी प्रभु को घेनीण आसीब जानकी वचन शुणि कहे हनुमान कृष्ण पक्ष चंद्र जेने दिनु दिन क्षीण ଶ୍ରୀରାମ ଲକ୍ଷ୍ମଣ ତୁମକୁ ଏଠାରୁ ନେବେ ମାରିଣ ରାବଣ ନୋହିଲେ ମୋ କନ୍ଧେ ଆସିବ ସବଇ ଦେହି ଘେନି ଯାଇ ରାମ ପାଶେ ଭେଟାଇବି ମୁହିଁ ଅପରାଧ କ୍ଷମା କର ଜନକ ଦୁଲଣି ହନୁ ବୋଲେ କନ୍ଧେ ବସ ସଦାଶିବ ଭଣୀ ହନୁମାନ
କ୍ଷୀଣ ଉଠିଲା, ଧାଇଁ ଆସି ଅସୁରଙ୍କ ଆଗରେ ମିଳିଲା। ପଦ୍ମବନ ମତ ଗଜ ଯେ ମନ୍ତେ ଭାଙ୍ଗଇ, ହନୁମନ୍ତ ଅସୁରଙ୍କୁ ତେ ମନ୍ତେ ନାଶଇ। କାଳନଳ ମୂର୍ତ୍ତି ଧରି ପବନ ନନ୍ଦନ, ତାହା ମୁଖ ବୁରି ନ ଗଲେ ତ ସଦନ। ତାହା ଦେଖି ତୋଟାଳେ ଯେ ବେଗେ ଚଳିଗଲେ, ଶିବ ବୋଲେ ରାବଣ ଛାମୁରେ ଜଣାଇଲେ। ରାବଣ ଯେ ବିସ୍ମୟ ହୋଇଲା, ଅକ୍ଷୟ କୁମାର ଜମ୍ବୁ ମାଳିକି ରାଇଲା। ବୋଇଲାରେ ନୀଲକ୍ଷଣ କପି ବେଗେ ଧର, ଜୀବନରେ ଧରି ଆଣି ଦିଅ ମୋ ଆଗର। ଶୁଣିକରି ବୀର ମାନେ ହରସ ହୋଇଲେ, ଘୋର ରଡ଼ି ଦେଇ ମଧୁବନରେ ମିଳିଲେ। ଅସୁରଙ୍କୁ ଦେଖି ହନୁ ଗର୍ଜିଣ ଉଠିଲା, ଧାଇଁ ଆସି ଅସୁରଙ୍କ ଆଗରେ ମିଳିଲା। ଜମ୍ବୁମାଳି କେଶ ଧରି ଭୂମିରେ ପିଟିଲା, ବଜ୍ରସମ କରି ତାକୁ ବିଧାଏ ମାଇଲା। ଭୂମିରେ ପଡ଼ିଲା ଜମ୍ବୁମାଳି, ଧାଇଁ ଯାଇ ଅକ୍ଷୟ କୁମାର ଆଗେ ମିଳି। ଦେଖିକରି ଅକ୍ଷୟ ବିନ୍ଧିଲା ତୀକ୍ଷ୍ଣ ସର, ବୋଇଲା ତୋକାଣ ନିଶ୍ଚେ ଗଲାରେ ବାନର। କାହୁଁ ଆସି ମଧୁବନ ମଧ୍ୟରେ ମିଳିଲୁ, କାଳ ସର୍ପ ମୁଖରେ ଅଙ୍ଗୁଳି ଲଗାଇଲୁ। ଏହା ଶୁଣି ହନୁମାନ ମହାକୋପ କଲା, ଅକ୍ଷୟର ଗାଲେ ନେଇ ଚାପଡ଼େ ମାଇଲା। ଦୁଇ ଗୋଡ଼ ଧରି କରି ପିଟିଲା କବିର, ଦୁଇଶହ ହାତେ ଯାଇ ପଡ଼ିଲା ଅସୁର। ଧାଇଁ ଯାଇ ହନୁମାନ ଆଗେ ଓ ଗାଳିଲା, ଶ୍ରାବଣ ବରଷା ପ୍ରାୟ ବାଣ ବରଷିଲା। ତାହା ଦେଖି ହନୁମାନ ଘୋର କୋପ କଲା, ଧାଇଁ ଯାଇ ଅକ୍ଷୟକୁ ମାରିଣ ବସିଲା। ମୁଣ୍ଡେ ମୁଣ୍ଡ ମରା ମରି ଭୂମିରେ ଏଣ ପଡ଼ି, ବ୍ୟଥା ପାଇ ଦୈତ୍ୟ ଛାଡ଼ିଲା ଘୋର ରଡ଼ି। ଚାପଡ଼େ ମାଇଲା ହନୁ ଅକ୍ଷୟ ମଥାରେ, ପ୍ରାଣ ଛାଡ଼ି ଅକ୍ଷୟ ଯେ ପଡ଼ିଲା ଭୂମିରେ। ଦେଖିଣ ଅସୁର ମାନେ ପଳାଇଣ ଗଲେ, ରାବଣ ଆଗେ କହିଲେ ସଦା ଶିବ ବୋଲେ।
ନାଶ ତୁ ମୋତେ କଲୁ ସଦା ଶିବ କହି ରାବଣର ଶୋକ ନୁହେଁ କହି ସରରେ ବାନ୍ଧି ଆଣନ୍ତି ବାନର ଏତେ ସୈନ୍ୟ ନାଶ କିମ୍ପା ହୁଅନ୍ତେ ଆମ୍ଭର ଏତେ ଏତେ ବୀର ଯେ ପ୍ରତିଜ୍ଞା କରୁଥିଲେ ଛାରନି ଲକ୍ଷଣ କପି ହାତେ ପ୍ରାଣ ଦେଲେ ମୋତେ ଏବେ ଆଜ୍ଞା କର ଲଙ୍କାର ଈଶ୍ୱର ବୋଲେ ସଦା ଶିବ ଧରି ଆଣି ଜୀବନରେ ଧରି ଆଣି ଯେବେ ଦେବୁ ମୋତେ ବୀରପଣେ ଗଣ ନାମ କରିବ ତୋତେ ବୋଲେ ସଦା ଶିବ ଶୁଣି ଇନ୍ଦ୍ରଜିତ ବୀର ପ୍ରାଣେ ନ ମାରିଣ ଧରି ଆଣି ବିବାନର ଇନ୍ଦ୍ର।
ଜିତକୁ ବୋଲାଇ ଶୁଣ ଆରେ ବାଇ, ଏ ଶସ୍ତ୍ରକୁ ମୋତେ ବାବୁ ମାରୁ ତୁ କିମ୍ ପାଇଁ, ଆଖି ଛଟା ମାରିଣ କହି ଗେଲ କରି, ଶିବ ବୋଲେ କୋପ କଲା ଇନ୍ଦ୍ର ରଇରି, ଗୁଣରେ ବସାଇ ବୋଲେ ବାନ୍ଧରେ ବାନର, ଦେଖି କରି ହନୁମନ୍ତ ଗଲା କପଳାଇ, ମଧୁବନ ଭିତରେ ପଶିଲା ବୀର ଯାଇ, ଅସୁର ଲଗାଇ ଇନ୍ଦ୍ରଜିତ ଖୋଜାଇଲା, ଡେଇଁ ହନୁମନ୍ତ ବୀର ରଡ଼ିଏ ଛାଡ଼ିଲା, ସେହି ତୃଣ ଖମ୍ବ ପରେ ବସିଲା କଜାଇ, ଅସୁରଙ୍କୁ ଦେଖି ଆଖି ଛଟା ଯେ ମାରଇ, ଖମ୍ବ ପରେ ହନୁମନ୍ତ ପେଟେଇ ପଡ଼ିଲା, ଯାଇ ଫଳ ହସ୍ତେ ଘେନି ଖଣ୍ଡେ ଚବାଇଲା, ବୋଇଲାକ ଶୁଣରେ ବାନର, ନିଶ୍ଚୟ ତୁ ଯିବୁ ଆଜି ସଞ୍ଜୀବନୀପୁର, ଏତେ ବୋଲି ନାଗ ପାଶ ସର ପେଶି ଦେଲା, ହନୁମନ୍ତ ବୀରକୁ ଯେ ବାନ୍ଧି ପକାଇଲା, ପଚାରି ତଳେ ପଡ଼ିଲା ହନୁମନ୍ତ ବୀର, ଶ୍ରୀରାମଙ୍କୁ ସୁମରଣା କଲା କମନର, ହସ୍ତେ ବେନି ପାଦେ ଲଗାଇ ଦୌଡ଼ି, ହନୁମନ୍ତ ବୀରକୁ ଯେ ନେଉଛି ଘୋଷାଡ଼ି, ଯୁଦ୍ଧ ଜୟ କରି ଇନ୍ଦ୍ରଜିତ ବାହୁଡ଼ିଲା, ପିତା ଆଗେ ନେଇ ହନୁମନ୍ତ ସମର୍ପିଲା, ଦକ୍ଷିଣ ରାବଣ କହେ ସନ୍ତୋଷ ମନରେ, ବୋଲେ ସଦାଶିବ ଶୁଣ ଏଠୁ ଅନନ୍ତରେ, ରାବଣ ପଚାରେ ଚାହିଁ ହନୁର ମୁଖକୁ, କେବଳ ଦେଶୁ ବାନର ହଇଲୁ ଏଥକୁ, ମଧୁବନ ତୋଟା ମୋର କିମ୍ପାଇଁ ଭାଙ୍ଗିଲୁ, ଅଶି ସହସ୍ର କିଙ୍କର ଗଣଙ୍କୁ ମାଇଲୁ, ଜମ୍ବୁ ମାଳି ମାରି ତୁ ଅକ୍ଷୟ ନାଶ କଲୁ, କିମ୍ପା ଏଡ଼େ ଉପଦ୍ରବ ଏଥି ଭି ଆଇଲୁ, ମୋହର ପ୍ରତିଜ୍ଞା ବୀର ଦେଖ ତୁ ଏଥର, ତିନିପୁରେ ବିଜୟୀ ମୁଁ ସ୍ୱୟଂ ଦଶଶିର, ପୁତ୍ର ଇନ୍ଦ୍ରଜିତ ମୋର ଭାଇ କୁମ୍ଭକର୍ଣ୍ଣ, ଆବର ଅଟଇ ମୋର ଭାଇ ବିଭୀଷଣ, ଅଠର ଗଣ୍ଡାକୁ ମୋର ତେର ଶହ ନାତି, ଦେବଗଣେ ଖଟିଥାନ୍ତି ହୋଇ ବଶବର୍ତ୍ତୀ, ସୁବର୍ଣ୍ଣମୟ ଲଙ୍କାରେ ଅଟଇ ରାବଣ, କିମ୍ପା ଏତେ ଉପଦ୍ରବ କଲୁ ହନୁମାନ, ଏହି କ୍ଷଣି ତୋତେ ମୁଁ ପେଶିବି ଯମପୁର, କେଉଁ ବାପ ଆସିଯିବ ରଖିବ ତୋହର, ଥାନକ୍।
ସାନନ ଶ୍ରୀରାମଙ୍କ ଘରଣିକି ଚୋରାଇ ଆଣିଲୁ କିମ୍ପା ଏଡ଼େ ଉପଦ୍ରବ ତୁହି ଭି ଆଇଲୁ ଖୋଜି ଅଇଲା ଲୋକକୁ ବେଢ଼ି କରି ମାରୁ ଭଲ ମନ୍ଦ କଥାକୁ ତୁ ବିଚାର ନ କରୁ ସବୁ ପକାନ୍ତି ଛିଣ୍ଡାଇ ଏତେ କହି ହନୁମନ୍ତ ମୌନେ ରହିଲା ବୈଶ୍ୟ ସଦାଶିବ ଏହା ଗୀତରେ କହିଲା ଶୀର
ସଂସାର ଦୂତ ବୋଧ କରିବାକୁ ବଳିଲା ତୋ ମନ ଶୁଣ କର୍ଣ୍ଣ ଦେଇ କହେ ମୃତ୍ୟୁ ଭେଦ ମାନ ପୂର୍ବେ ଋଷିଙ୍କର ମୁହିଁ ମଢ଼ିଆ ଭାଙ୍ଗିଲି ତେଣୁ ଋଷିଙ୍କ ଠାବରୁ ଏ ସାପ
ଭସ୍ମ ରାଶି ସେଠାରୁ ବାହୁଡ଼ି ଗଲା ପବନର ଶିଶି ଅଶୋକ ବନରେ ଯାଇ ପ୍ରବେଶ ହୋଇଲା ସୀତାଙ୍କୁ ମେଲାଣି ମାଗି ସେଠାରୁ ପାହିଲା ହନୁ ବିଚାରେ ମନକୁ ସୀତାଙ୍କର ସନ୍ଦେଶ ମୁଁ ଦେବ ରାମଙ୍କୁ ଶ୍ରୀରାମ ସୁମରି ତହୁଁ ହୋଇଲା ବାହାର କାୟା ବଢ଼ାଇଲା ତହୁଁ ପବନ କୁମର ସାଗର ଉଛୁଳି କିବା ଲଙ୍ଘିଲା କି କୂଳ ମନେ ମନେ ବିଚାର କରନ୍ତି ସାତ ବୀର ପଡ଼ିବ ଅବା ପୃଥିର ସାତଳେ ଅନ୍ତରାଳ ହୋଇ ଦିଶେ କିସ ବି କରାଳେ ଏମନ୍ତେ ବିଚାର ଯେ କରନ୍ତି ସାତ ବୀର ସିନ୍ଧୁ ଡେଇଁ ଆସିଲା ଯେ ପବନ କୁମର ବିଶ୍ରାମ କଲା ବୀର ମହେନ୍ଦ୍ର ପର୍ବତର ପାତାଳକୁ ଲାଗି ଗଲା କେଡ଼େ ଗିରିବର ପାଡ଼ିଣ ନିଜ ସ୍ଥାନେ ରଖିଲା ମାରୁତି ପ୍ରବେଶ ହୋଇଲା ଯାଇ ଅଙ୍ଗଦ ରକତି ଉଠି ବାଳି ସୁତ ତାକୁ କୋଳାଗ୍ରତ କଲା ସୀତାଙ୍କ ବାରତା ପୁଣି ହନୁକୁ ପୁଛିଲା ସଂକ୍ଷେପ କରିଣ ସବୁ କହିଲା ମାରୁତି ଶୁଣିଣ ସନ୍ତୋଷ ହେଲା ଖଡ଼ଗ ବର ନାତି ହନୁମନ୍ତକୁ ଚାହିଁ ବୋଲନ୍ତି ମା ଗୋବର ହନୁ ବୋଲେ ଭାଇ ଶୁଣ ବାଳିର କୁମର ଯେ
ଯେତେ ମୋତେ ବର ଦେବୁ ଶୁଣ ମୋ ବଚନ, କିସ୍କିନ୍ଧ୍ୟା କଟକେ ପୁଣି ଅଛି ମଧୁବନ। ସନ୍ତୋଷ ହୋଇଣ ଶ୍ରୀରାମଙ୍କୁ ହରଷରେ କରିବା ଦର୍ଶନ, ଏହା କହି ହନୁମନ୍ତ ମୌନ ହୋଇଲା, ଦେବୀ ବୋଲି ଅଙ୍ଗଦ ଯେ ସନମତ କଲା। ବାହାର ହୋଇଲେ ତହୁଁ ବେଗେ ଅଷ୍ଟବୀର, ସଦାଶିବ ବୋଲେ ଯେ ସଂଶୟ ଦୂର କର। ଚଳିଲେ କ ଅଷ୍ଟବୀର ଆନନ୍ଦ ହୋଇଣ, କିସ୍କିନ୍ଧ୍ୟା ବନରେ ଯାଇ ମିଳିଲେ ବହନ। ସୁଗ୍ରୀବର ମଧୁବନ ତୋଟା ଭଗ୍ନ କଲେ, ଫଳିଲା ଫୁଟିଲା ବୃକ୍ଷ ଉପାଡ଼ି ଖାଇଲେ। କୁମାରୀଣ ବାହାର କରିଦେଲେ, ଶ୍ରୀରାମଙ୍କ ଛାମୁରେ ଯେ ପ୍ରବେଶ ହୋଇଲେ। ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ଯେ ସର୍ବଜନ, ବସିଣ ଭାଳେରୀ କରୁଛନ୍ତି ମନେ ମନ। ଏମନ୍ତ ସମୟେ ହନୁ ଅଙ୍ଗଦ ମିଳିଲେ, ଶ୍ରୀରାମଙ୍କ ଛାମୁରେ ଯେ ପ୍ରବେଶ ହୋଇଲେ। ଅଷ୍ଟବୀର ଓଳଗି ହୋଇଲେ, ଦକ୍ଷିଣ ରାମ ଲକ୍ଷ୍ମଣ କଲ୍ୟାଣ ବାଞ୍ଛିଲେ। ସୁଗ୍ରୀବଙ୍କ ପାଦେ ନମିଲେ ଯେ ଅଷ୍ଟବୀର, ବୋଲେ ସଦାଶିବ ସର୍ବେ ବସିଲେ ସଭାର। ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ହନୁବୀର, ଠାବ କରି ଅଇଲ କି ସୀତାକୁ ମୋହର। କେତେ ଦୂର ପଥରେ ଅଛଇ ବଇ ଦେହି, ମୋତେ ନିକି ଚିନ୍ତା କରୁଥାଇ ପ୍ରିୟ ସହି। ମୋ ବିଚ୍ଛେଦ ତନୁ ତାର ହୋଇଥିବ କ୍ଷୀଣ, ଅନୁକ୍ଷଣ ଚିନ୍ତୁଥିବ ମୋହର ବଦନ। ସନ୍ଦେଶ ଦେଲା କହ ତଚ୍ଚ କରି, କେଡ଼େ ସମ୍ପଦରେ ଅଛି ଲଙ୍କା ଦଣ୍ଡଧାରୀ। ପହଞ୍ଚିବାର କି ସେବାର ତା ପାଇ ନାହିଁ, ସତ୍ୟ କରି କହ ଦିନ ସଦାଶିବ କହି। ଶ୍ରୀରାମ ବଚନ ଶୁଣି କହେ ହନୁମାନ, ଶୁଣ ତୋଷ ମନେ ତୁମ୍ଭେ ଶ୍ରୀ ରଘୁନନ୍ଦନ। ସାତ ସମୁଦ୍ର ସେ ପାରେ ଲଙ୍କା ନାମେ ପୁରୀ, ରାବଣର ସମ୍ପଦ ଯେ କହି
ভেটিলি অশোক বনে জনক নন্দিনী চারিপাশে বেড়ীণ অছন্তি রাক্ষ শুনি অনুক্ষণে হাহা রাম লক্ষ্মণ বলন্তি অত্যন্ত কষ্টরে জীবন যে ধরিছন্তি দেখিণ ভ্রমর রূপে গলি মুগুপত এমন্ত সময়ে যে অইলা দশ মাথ উভাষা মানরা প্রতিজীবে শ্রীরাম এমনি দেখিলে তাহাঙ্ক ঠারু মেলাণি মাগিণ অইলি বলে শিব মধু বন ভিতরে পশিলি তোটাড়ে যে রাবণ কু কহিলে অশি সহস্র কিঙ্কর গণঙ্কু রাইলে মোর সঙ্গে যুদ্ধ করি মলে সর্বসৈন্য অক্ষয় জম্বুমালিকি পেশিলা রাবণ সেমানে মলেটি জহু মোহর হস্তরে ইন্দ্রজিতকু পেশিলা অতি ক্রোধ ভরে সে আসি মোহর সঙ্গে ঘোর যুদ্ধ কলা নাগ পাশে বান্ধি পিতা ঠাকু ঘেনি গলা দেখিণ রাবণ যে অত্যন্ত ক্রোধ
ଲାଙ୍ଗୁଳରେ ବସ୍ତ୍ର ଗୁଡ଼ାଇଣ ତୈଳ ଢାଳିଣ ଅଗ୍ନି ଦେଲା ଲଗାଇଣ ନାଗ ପାସ ଦୌଡ଼ି ସେ ଫିଟାଇଲା ଜହୁଁ ଅତ୍ୟନ୍ତ ଉଶ୍ୱାସ ଦେହ ହୋଇଲା କତହୁଁ ସେହି ଅଗ୍ନି ଘେନି ତାର ପୁର ଭସ୍ମ କଲି ସୀତାଙ୍କୁ ମେଲାଣି ମାଗି ସେଠାରୁ ଅଇଲି ସମୁଦ୍ର କୂଳରେ ଥିଲେ ଏହୁ ସପ୍ତବୀର ତାଙ୍କୁ ଘେନି ଭେଟିଲି ମୁଁ ପ୍ରଭୁଙ୍କ ଛାମୁର ଏଥକୁ ବିଚାର ତୁମ୍ଭେ କର ହେ ଭୋଦେବ ଶ୍ରୀରାମଙ୍କୁ ମଣି ଦେଲେ କହେ ସଦାଶିବ ମଣି ଦେଖି ହନୁ ଠାରୁ ଏହୁ ବାଣୀ ଶୁଣି କରୁ ଧନୁ ସର ସେ ଛାଡ଼ିଲେ ରଘୁମଣି ମନେ ବିଚାରନ୍ତି କିଏ ସମୁଦ୍ର ଡେଇବି ରାବଣ ସଙ୍ଗତେ ମୁହିଁ କେମନ୍ତେ ଜୁଝିବି ନିଶ୍ଚୟ ସଖିକି ଆଉ ନ ପାଇବି ମୋର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଲା ମୋହର ଏତେ ପାଞ୍ଚି ଅଧୈର୍ଯ୍ୟ ହୋଇଲେ ରଘୁବୀର ସଦାଶିବ କହି ଯୋଡ଼ିଣ ବେନି କର ଲକ୍ଷ୍ମଣ ବୋଲନ୍ତି ଯେ ଯୋଡ଼ିଣ ବେନି କର କିମ୍ପାଇଁ ଅଧୈର୍ଯ୍ୟ ହୁଅ ଛାଡ଼ି ଧନୁସର କେତେ ବିଷାଦ ହେ ଉଛ ରାବଣ କଥାର ସୀତା ଘେନି ଲାଗି ହେବ ଧାରଣ ସଂସାର ଏଥିପାଇଁ କିଛି ତୁମ୍ଭେ ସନ୍ଦେହ ନ କର ଶିବ ବୋଲେ କେତେ ମାତ୍ର ଲଙ୍କା ଯେ ତାହାର ଶିବ କହି ଯେ ଯୋଡ଼ିବେନି କର ସୀତା ବିନା ଅନ୍ୟ ଚିନ୍ତା ନାହିଁ ଯେ ମୋହର ଶ୍ରୀରାମଙ୍କ ଛାମୁରେ ଜାମ୍ବବ କର ଯୋଡ଼ି ଅନୁକୂଳ କହନ୍ତି ସପ୍ତାଙ୍ଗ ପାଞ୍ଜି ପଢ଼ି କାଲି ପ୍ରଭାତରୁ ଦେବ ଅନୁକୂଳ କର ଶ୍ରୀଚନ୍ଦ୍ରେ ଲକ୍ଷ୍ମୀ ପ୍ରାପ୍ତ ହୋଇବ ତୁମ୍ଭର କାଲି ପ୍ରଭାତରୁ ଦେବ ଅନୁକୂଳ ହେବ ସୂର୍ଯ୍ୟ ଉଦୟକୁ ଲଙ୍କା କଟକାଇ ହେବ ଏମନ୍ତ ବଚନ ଯହୁଁ କହିଲେ ଜାମ୍ବବ ବୋଲେ ଶିବ ଶୁଣି ତୋଷ ହୋଇଲେ ରାଘବ ରାମଚନ୍ଦ୍ର ହରଷ ହୋଇଲେ ସୁଗ୍ରୀବର ମୁଖ ଚାହିଁ ବଚନ ବୋଇଲେ କାଲି ପ୍ରଭାତରୁ ସର୍ବସୈନ୍ୟ ସଜ ହେବ ସୂର୍ଯ୍ୟ ଉଦୟକୁ ଲଙ୍କା କଟକାଇ ହେବ ଏହା ଶୁଣି ସର୍ବସୈନ୍ୟ ଜାଗ୍ରତ ରହିଲେ ପ୍ରଭାତରୁ ଉଠି ସର୍ବସୈନ୍ୟ ସଜ ହେଲେ ଶ୍ରୀରାମ ପାଦେ ଗମିବା ଦେଖି ସୁଗ୍ରୀବର ଦୁଇ କର ଯୋଡ଼ିଣ ଯେ କହ ଇଚ୍ଛା ମୋର
କଥା ଶୁଣି ରଘୁନାଥ ଆନନ୍ଦ ହୋଇଲେ। ହନୁମନ୍ତ କନ୍ଧରେ ଶ୍ରୀରାମ ବିଜେ କଲେ। ସବଦେ କମ୍ପାଇ ବସୁମତି ଦେଇ ଯାଇ ଚିରା ମାରି ଆନନ୍ଦ ହୁଅନ୍ତି। ସମୁଦ୍ର କୂଳରେ ଯାଇ ପ୍ରବେଶ ହୋଇଲେ। ହନୁମନ୍ତ କନ୍ଧରୁ ଶ୍ରୀରାମ ଓହ୍ଲାଇଲେ। ଅଙ୍ଗଦ କନ୍ଧରୁ ଓହ୍ଲାଇଲେ ଯେ ଲକ୍ଷ୍ମଣ। କୁଶ ସଜ୍ଜା କରିଣ ବସିଲେ ସର୍ବସୈନ୍ୟ। ବୈଶ୍ୟ ସଦାଶିବ ଶୁଣ ହେ ସୁଜନ। ସିନ୍ଧୁ କୂଳ ମାଣିଣ ରହିଲେ ସର୍ବସୈନ୍ୟ। ଗୌରୀ ବଦନ ଚାହିଁ ଶଙ୍କର କହିଲେ। ରାବଣର ଚାର ଯେ ଗୁପତେ ବୁଲୁଥିଲେ। ଶ୍ରୀରାମଙ୍କ ସୈନ୍ୟ ଦେଖି ବେଗେ ଚଳିଗଲେ। ଲଙ୍କାଗଡ ଭିତରେ ଯେ ପ୍ରବେଶ ହୋଇଲେ। ରାବଣ ଆଗରେ ଯାଇ କହନ୍ତି ବଚନ। ଶୁଣ ଦେବ ରାବଣ ହେ ଲଙ୍କାର ରାଜନ। ଶ୍ରୀରାମ ଲକ୍ଷ୍ମଣ ବେନି ଦଶରଥ ସୁତ। ସିନ୍ଧୁ କୂଳରେ ଆସିଣ ହେଲେ ମାରିଣ। ସୁଗ୍ରୀ ସଙ୍ଗେ ମିତ୍ର ହେଲେ। ସେ ହେତୁ ଅଇଲେ ସୈନ୍ୟ ଘେନି ସଙ୍ଗତରେ। ଏହି କ୍ଷଣି ଦେଖି ମୁଁ ହିଁ ଅଇଲି ଭୋଦେବ ବୋଲେ ଶିବ ଶଙ୍କା କଲା ଶୁଣି ଦଶ ଗ୍ରୀବ।
ଶତ୍ରୁର ବଡ଼ି ମାପଣ କହୁଅଛୁ ମୋତେ ରାମ ତହି ଶରଣରେ ପଶ ଯାଇ ଭ୍ରାତେ ନ ଯାଇ ଏ ନଗ୍ରେ ଥିଲେ ଘେନି ବିପରାଣ ଏତେ ବୋଲି ପ୍ରହସ୍ତକୁ ରାଇଣ ଅଙ୍ଗଦ ନଳ ନୀଳ ଜାମ୍ବ ବନ୍ତ
ଶୁଣି ଶରଣ ପଶିବି ଭୀଷଣ ଆମ୍ଭଙ୍କୁ କରଇ ନାଶ ଶୁଣି କୋଦଣ୍ଡ ପାଣି ତାକୁ ଦର୍ଶନ କରାଣି ଶରଣ ବୋଇଲେ ଅଭୟ ଦିଅଇ ଏ ମନ୍ତ ମୋର ମହିମା ସତେ ଅପରାଧ କରିଣ ଶରଣ ପଶିଲେ କରଇ କ୍ଷମା କି କରିବ ସେ ମୋତେ ଏହା ଶୁଣି ସୁଗ୍ରୀବି ଭୀଷଣେ ଘେନି ଗଲେ ଶ୍ରୀରାମଙ୍କ ଛାମୁରେ ନେଇଣ ଭେଟାଇଲେ ଦୂରୁ ଡାକ ଦେଲେ ଆହେ ପ୍ରଭୁ ରଘୁନାଥ ଶରଣ ସମ୍ଭାଳ ମୁଁ ଯେ ରାବଣର ଭ୍ରାତ ତୁମ୍ଭର ଘରଣୀ ସେ ଯେ ଚୋରାଇଣ ନେଲା ତିଆରିଲେ ରାଜ୍ୟରୁ ବାହାର କରିଦେଲା ପୁରେ ଥିଲେ ଘେନି ବିପରାଣ ତେଣୁ ତାର ଆଶା ଯେ ଛାଡ଼ିଲି ରଘୁନାନ ଶରଣ ସମ୍ଭାଳ ଦେବ ଦେବ ରଘୁପତି କହି ଅଧମ ସଦା ଶିବ ମୂଢ଼ମତି ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ବିଭୀଷଣ ମୋହର ଶତ୍ରୁର ଭାଇ ଅଟୁ ତୁହି ପୁଣ କେମନ୍ତେ ବା ପ୍ରତେ ଯିବି ମୋହର ମନକୁ ପ୍ରତେ ଉପୁଜାଇ ଏହା କହେ ଆମ୍ଭଙ୍କୁ ଅସୁରଙ୍କ ପ୍ରତି ଆମ୍ଭେ କଟୁ ଭାଷା ଜାଣ ଏହା ଶୁଣି ପ୍ରତେ ହେଉ ନାହିଁ ମୋର ମନ ଏହା ଶୁଣି ସୁଗ୍ରୀବ ଯେ କହିଲେ ଉତ୍ତର ଏଥିର ସମ୍ମତ ଦେବ ହୁଅ ଇ ଆମ୍ଭର ସମୁଦ୍ର ଜଳରେ ସ୍ନାନ କରି ଧର୍ମ ବଳେ ଯେଉଁ ସତ୍ୟ କରିବି ହେ ପ୍ରତେ ରଘୁବାଳେ ଶୁଣିକରି ଶ୍ରୀରାମ ଯେ ଲକ୍ଷ୍ମଣେ କହିଲେ ବିଭୀଷଣକୁ ସଙ୍ଗତେ ନିଅ ହେ ବୋଇଲେ ସମୁଦ୍ର ଭିତରେ ପଶି ସତ୍ୟ ଏ କରିବ ଏହାଙ୍କୁ ସଙ୍ଗତେ ତୁଜେ ଘେନିଣ ଆସିବ ଶୁଣିକରି ଲକ୍ଷ୍ମଣ ଯେ ବିଭୀଷ
ଭୀଷଣ ଗଲେ ସମୁଦ୍ର କୂଳରେ ହେଲେ ସଦା ଶିବ ବୋଲେ ସମୁଦ୍ର କୂଳରେ ସ୍ନାନ କରିବି ଭୀଷଣ ସୂର୍ଯ୍ୟଙ୍କୁ ଚାହିଁ ଧୀରେ କହି ବଚନ ବୋଇଲେ ଭଧର୍ମ ଦେବ ସାକ୍ଷୀ ହୋଇ ଶୁଣ ଶ୍ରୀରାମରେ ମାୟା ଯେବେ ଥିବ ମୋର ମନ କଳି ଯୁଗ ଭିତରେ ମୁଁ ରାଜନ ହୋଇବି ନହିଲେ ବ୍ରାହ୍ମଣ ତନୁ ଧରିଣ ଜନ୍ମିବି କଳି ଯୁଗରେ ବହୁତ କୁଟୁମ୍ବ ମୋ ହେବ ଶ୍ରୀରାମଙ୍କ ଠାରେ ଯେବେ ମୋର ମାୟା ଥିବ ଏତେ କହି ଲକ୍ଷ୍ମଣଙ୍କୁ ସଙ୍ଗତେ ଘେନିଣ ଶ୍ରୀରାମ ପାଶେ ମିଳିଲେ କହେ ଶିବହୀନ ଲକ୍ଷ୍ମଣ କହନ୍ତି ବେନି କରକୁ ଯୋଡ଼ିଣ ମୋହର ବଚନ ଦେବ ଶୁଣ ରଘୁରାଣ ସମୁଦ୍ର ଉପରେ ବିଭୀଷଣ ଯେ ପଶିଲେ କଳି ଯୁଗେ ରାଜା ହେବି ବୋଲିଣ ବୋଇଲେ କଳି ଯୁଗ ଭିତରେ ମୁଁ ରାଜନ ହୋଇବି ନହିଲେ ବ୍ରାହ୍ମଣ ତନୁ ଧରି ଜନ୍ମ ହେବି କଳି ଯୁଗେ ବହୁତ କୁଟୁମ୍ବ ମୋର ହେବ ସଦା ଶିବ ମାୟା ମନେ ଯେବେ ଥିବ ଏହା ଶୁଣି ଶ୍ରୀରାମ ଯେ କର୍ଣ୍ଣେ କର ଦେଲେ ଦୁର୍ବାର ନିୟମ କଲା ବୋଲିଣ ବୋଇଲେ ବୋଇଲେ ସେ କଳି ଯୁଗେ ହୋଇବ ରାଜନ ଅଲଙ୍ଘ୍ୟ ନିୟମ ଏହୁ ଶୁଣ ହେ ଲକ୍ଷ୍ମଣ ଧର୍ମ ନ ସ୍ଥାପିବେ ରାଜାଗଣ ବ୍ରାହ୍ମଣେ ହରିବେ ଶୂଦ୍ର ସ୍ତ୍ରୀଙ୍କି ଘେନିଣ ବହୁତ କୁଟୁମ୍ବ ହେଲେ ଧର୍ମ ଆଉ ନାହିଁ ଅନୁକ୍ଷଣ ଚିନ୍ତା ଜଳେ ଭାସୁଥିବେ ସେହି ଜାଣିଲି ଲକ୍ଷ୍ମଣ ତାର ହୃଦୟ ମାୟା ନାହିଁ ବୋଲେ ସଦାଶିବ ସତ୍ୟ ଏହୁର ଘୋଷାଇଁ ଶ୍ରୀରାମ ବୋଲନ୍ତି ଆସ ଆସ ବିଭୀଷଣ କହ ଲଙ୍କାରେ କି କରୁ ଅଛ ଏଇ ରାବଣ କେତେ ସୈନ୍ୟ ଅଛି ତାର କେମନ୍ତେ ବିଚାର ଆମ୍ଭ ସଙ୍ଗେ କେମନ୍ତେ ସେ କରିବ ସମର ଶୁଣି କର ପତ୍ର ଯୋଡ଼ି କହେ ବିଭୀଷଣ ଭୋଦେବ ତ୍ରୈଲୋକୀ ବିଜୟୀ ଯେ ଦଶାନନ ଭ୍ରାତ କୁମ୍ଭକର୍ଣ୍ଣ ତାର ସ୍ୱର୍ଗ ଜୟ କଲା ଇନ୍ଦ୍ରଜିଣୀ ପୁତ୍ର ଇନ୍ଦ୍ରଜିତ ବୋଲାଇଲା ଅଠର ଗଣ୍ଡାକୁ ମୋର ତେର ସତ ନାତି ନାମ ଶୁଣି କମ୍ପ ମାନ ହୁଏ ବସୁମତୀ ତୁମେ ତ ବ୍ରହ୍ମାଣ୍ଡ ନାଥ ସର୍ବ କଥା ଜାଣ ବୋଲେ ସଦାଶିବ ଏହୁ ଅଟେ ପରମାଣ ପାତାଳେ ଲୁ
ପାରିବି ରାବଣ ତୁମ୍ଭେ ସାହାଯ୍ୟ ହୋଇଲେ। ଏତେ କହିବି ଭୀଷଣେ ଆଲିଙ୍ଗନ କଲେ, ଲକ୍ଷ୍ମଣଙ୍କୁ କହି ତୀର୍ଥ ଜଳ ଅଣାଇଲେ। ବିଭୀଷଣ ଶିରରେ ଢାଳିଲେ ଜଳ ନେଇ, ଦେବାଙ୍ଗ ପାଟ ବାନ୍ଧିଲେ ଆପେ ରଘୁ ସାଇ। ବୋଇଲେ ଆଜ ଲଙ୍କାରେ ହୋଇଲ ରାଜନ, ରାମ ନାମ ଥିବା ଯାଏ ନୁହଇଁ ସେ ଆନ। ଶୁଣି କର ପତ୍ର ଯୋଡ଼ି ସୁଗ୍ରୀବ ଯେ କହି, ରାବଣ ଯେ ବେବା ସମର୍ପିବ ବଇ ଦେହି, ତାହାକୁ କେବଣ ରାଜ୍ୟ କରିବା ରାଜନ। ଶ୍ରୀରାମ ବୋଇଲେ ଦେବୀ ଅଯୋଧ୍ୟା ଭୁବନ, ଦୁଷ୍ଟ ରାଜା ମାରି ସେହି ରାଜ୍ୟରେ ରହିବୁ। ଏ ବଚନ ସତ୍ୟ ଆମ୍ଭେ ନିଶ୍ଚୟ କରିବୁ। ଶୁଣି ସାଧୁ ସାଧୁ କଲେ ସର୍ବସଭାଜନ, ଶ୍ରୀରାମ ପାଦୁକାଧ୍ୟାୟେ ସଦାଶିବହୀନ। ସଜ୍ଜା କରି ରଘୁରାଣ, କେବେ ହେ ପ୍ରସନ୍ନ ଆଉ ନହିଲା ବରୁଣ। ଅତି କ୍ରୋଧ ଭରେ ରାମ ଧନୁସର ଧରି, ବରୁଣ ଉପରକୁ ପେଶନ୍ତେ କୋପ କରି, ଦେଖି କରି ବରୁଣ ଯେ ତରସ୍ତ ହୋଇଲା। ଗଲେ ସଦାଶିବ ରାମ ଛାମୁରେ ମିଳିଲା। ଗିରି ନଳେ ଛୁଆଇବ, ପାଣିରେ ପକାନ୍ତେ ସେ ପର୍ବତ ନ ବୁଡ଼ିବ। ଏତେ କହି ବରୁଣ ଯେ ନିଜ ପୁରେ ଗଲା, ଗଲେ ସଦାଶିବ ମନୁ ସଂଶୟ ଫିଟିଲା। ଛନ୍ତି ଯେ ରାବଣ କୁମ୍ଭର ଭାଇର ରାମ ବୈରି ଅଟଇ, ତୁମ୍ଭେ କିମ୍ପା ତାଙ୍କ ସଙ୍ଗେ ଅଛ ସଜ ହୋଇ। କିସ୍କିନ୍ଧ୍ୟାକୁ ତୁମ୍ଭେ ବି ଯେ କର ସୁଗ୍ରୀବର, ବିଭୀଷଣ ଆସନ୍ତୁ ଯେ ମୋହର ସଙ୍ଗର। ଭୀଷଣ କହନ୍ତି ବଚନ, କଳା ପାପିଷ୍ଠ ଆରେ ଜୀବନ ଘେନିଣ, କ୍ଷୀରର ସଙ୍ଗରେ ଖାର ମିଶାଉଛୁ ଆ।
ଛାଡ଼ିଣ ପଶିଛୁ ଶରଣ ରାବଣ କୁମାରୀ ସୀତା ନିଶ୍ଚେ ଦେବୁ ଜାଣ ଯାତ୍ରା ବିଜେ
ଅନ୍ତ ହୋଇ ଇଣବନ୍ଧ ଶୋଭା ଯେ ପାଇଲା କିଳି କିଳା ରାବ ଦେଇ ସୈନ୍ୟ ଚଳିଗଲେ ଦେବଗଣ ଆକାଶକୁ ସୁମ ବୃଷ୍ଟି କଲେ ସୁବଳୟା ପର୍ବତେ ପ୍ରବେଶ ହେଲେ ଯାଇ ଦେଖନ୍ତି ସେ ପର୍ବତ ଅତ୍ୟନ୍ତ ରସ ଭୂଇ ଶ୍ରୀରାମ କହନ୍ତି ହନୁମନ୍ତ ମୁଖ ଚାହିଁ ଏଠାରେ ରହି କରିବା ଲଙ୍କା କଟକାଇ ଶୁଣି ସନମତ କଲା ପବନ ନନ୍ଦନ ଶ୍ରୀରାମ ପଦକୁ ଧ୍ୟାଏ ସଦାଶିବହୀନ ହନୁମନ୍ତ କନ୍ଧରୁ ଶ୍ରୀରାମ ଉତୁରିଲେ ଅଙ୍ଗଦ କନ୍ଧରୁ ଯେ ଲକ୍ଷ୍ମଣ ଓହ୍ଲାଇଲେ ସୁଗ୍ରୀବିଭୀଷଣକୁ କହନ୍ତି ରଘୁବୀର ରହିଲ ଆସି ଆମ୍ଭେ ଶତ୍ରୁର ପାସର ଜାଗ୍ରତ ହୋଇଣ ସର୍ବେ କାର୍ଯ୍ୟ କରୁଥିବ ଯେଉଁପରି ଶତ୍ରୁ ଛେଦ ଭେଦ ନ ପାଇବ ଶୁଣିଣ ସକଳ ସୈନ୍ୟ ଜାଗ୍ରତ ରହିଲେ ଶ୍ରୀରାମ ଲକ୍ଷ୍ମଣ ସୀତା ସୁମରଣ କଲେ ଫଳମୂଳ ଭୁଞ୍ଜି ସୁସ୍ଥ ହେଲେ ସର୍ବସୈନ୍ୟ ଜନକ କୁମାରୀ ଏହା ଶୁଣି ଅଙ୍ଗଦ ଯେ ବୋଇଲେ ବଚନ ଆଗ କରି ଏହା ତୁମ୍ଭେ ନ କହ ଏ ମାନ ଯେ ମନ୍ତ ଦେଖିବା କାର୍ଯ୍ୟ ତେ ମନ୍ତ କରିବା କହିର ବିଚାର ସେତେ ବେଳକୁ କହିବା ଏହା ଶୁଣି ସ